ନାମ ନେଲେ ଆଠଗଡ଼ ମା ତାରିଣୀ ମେଡିସିନ ଦୋକାନୀ ମାଲିକ, ଯିଏକି କୋଭିଡ-19 ନିୟମ ଉଲ୍ଲଂଘନ କରିଥିବା ଯୋଗୁଁ ତାଙ୍କ ବିରୁଦ୍ଧରେ ଆଠଗଡ଼ ଥାନାରେ ମାମଲା ରୁଜୁ କରାଯାଇଛି। ଆଉ ମାମଲା ରୁଜୁ କରିଛନ୍ତି ଆଠଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ଜେଇ। ଜଣେ ଔଷଧ ଦୋକାନୀ ହୋଇଥିବାରୁ ତାଙ୍କ ସହିତ ଆଠଗଡ଼ ଡିଏସ୍ପି ସିଧାସଳଖ ସଂସ୍ପର୍ଶରେ ଆସିବା ଯୋଗୁଁ ପ୍ରଶାସନ ତରଫରୁ ହୋମ୍ ଆଇସୋଲେସନରେ ରହିବା ପାଇଁ ପ୍ରଶାସନ ପକ୍ଷରୁ କୁହାଯାଇଥିଲା। ସେ ଏହାକୁ ଅମାନ୍ୟ କରି ସ୍ୱାବ୍ ଟେଷ୍ଟ କରିସାରିବା ପରେ ବିଭିନ୍ନ ବ୍ୟକ୍ତିବିଶେଷ, ଆଠଗଡ଼ ମେଡିକାଲର ଡାକ୍ତରଙ୍କୁ ଚା ଦେବା, ଷ୍ଟାଫ୍ମାନଙ୍କ ସହିତ ମିଶିବା, ଏକ ପକୁଡ଼ି ଦୋକାନରୁ ରଥଗଡ଼ା ଅଞ୍ଚଳରେ ପକୁଡ଼ି ଖାଇବା, ଆଇଡିବିଆଇ ବ୍ୟାଙ୍କକୁ ଯିବା, ସବ୍ ରେଜିଷ୍ଟର ଅଫିସକୁ ଯିବା, ଔଷଧ ଦୋକାନରେ ବସି ମେଡିସିନ ବିକ୍ରି କରିବା ସହିତ ଆଠଗଡ଼ର ବିଭିନ୍ନ ଅଫିସ ବୁଲିଥିବା ଜଣାପଡ଼ିଛି। ସେ ବ୍ୟକ୍ତି ପଜିଟିଭ ଆସିବା ପରେ ପ୍ରଶାସନ ତରଫରୁ କଣ୍ଟାକ୍ଟ ଟ୍ରେସିଂ କରାଯିବା ପରେ ଏହି ସବୁ ଘଟଣା ଜଣାପଡ଼ିଛି। ଏବେ କୋଭିଡ ନିୟମ ଉଲ୍ଲଂଘନ କରିଥିବା ଯୋଗୁଁ ସେହି ବ୍ୟକ୍ତିଙ୍କୁ ଙ୍କ ନାମରେ ଏବେ ମାମଲା ରୁଜୁ କରାଯାଇଛି। ଏବେ ଏହି ବ୍ୟକ୍ତି ଜଣକ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ରହିଥିବା ବେଳେ ସେଠୁ ଫେରିବା ପରେ ପୋଲିସ ପକ୍ଷରୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜଣାପଡ଼ିଛି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.କମ୍। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।